ଅଳିଆ ଗଦାରେ ଶହ ଶହ ପରିଚୟ ପତ୍ର ଅଳିଆ ଗଦାରୁ ମିଳିଛି ଶହ ଶହ ଲୋକଙ୍କ ଭୋଟର କାର୍ଡ ସ୍ଥାନୀୟ ଲୋକେ ଦେଖି ସ୍ତବ୍ଧ ହେବା ସହ ଖବର ଦେଲେ ପୋଲିସକୁ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଏକ ଅଳିଆ ଗଦାରୁ ମିଳିଛି ଶହ ଶହ ଲୋକଙ୍କ ଭୋଟର କାର୍ଡ ଏତେ ଗୁଡ଼ିଏ କାର୍ଡ ପଡିଥିବା ଦେଖି ସକାଳୁ ଲୋକେ ସ୍ଥାନୀୟ ମୈତ୍ରୀ ବିହାର ପୋଲିସକୁ ଖବର ଦେଇଥିଲେ ତେବେ ପରିଚୟ ପତ୍ର ଦେଇ ବିଭିନ୍ନ ଅପରାଧ ଘଟାଯାଉଥିବା ବେଳେ ଗୋଟିଏ ଜାଗାରେ ଏତେ ଭୋଟର କିଏ କାହିଁକି ପକାଇଛି ସେ ନେଇ ରାଜଧାନୀରେ ଏବେ ଜୋର ଧରିଛି ଚର୍ଚ୍ଚା ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।